ପିଲାମାନେ, ତୁମେ ଜାଣ, ଆମେ ବଞ୍ଚିବାକୁ ତଥା ଶରୀରର ବୃଦ୍ଧି ଓ କ୍ଷୟ ପୂରଣ ସହ ରୋଗ ବିରୋଧରେ ପ୍ରତିପିଣ୍ଡ ଗଠନ କରିବା ପାଇଁ ଖାଦ୍ୟ ଖାଉଥାଉ। କିନ୍ତୁ ଏହି ଖାଦ୍ୟ ଆମ ଶରୀରରେ କୁଆଡ଼େ ଓ କିପରି ଯାଏ, ତା ଶରୀର ଭିତରେ କ'ଣ ହୁଏ, କଥା କହିପାରିବ କି? ଏହି କଥାକୁ ବୁଝିବା ପାଇଁ ଆମେ ମାନବର ପାକତନ୍ତ୍ର ବିଷୟରେ ଅଧ୍ୟୟନ କରିବା। ଖାଦ୍ୟ ସିଧାସଳଖ ଆମ କୋଷରେ ପହଞ୍ଚି ନଥାଏ, ଏଣୁ ଖାଦ୍ୟ ସବୁ ସରଳୀକୃତ ହୁଏ। ଏହି ଚିତ୍ରଟିକୁ ତୁମେ ଆଗ କରିନିଅ। ଜଟିଳ ଖାଦ୍ୟ ପଦାର୍ଥ ସରଳୀକୃତ ହେବାକୁ ପଚନ କୁହାଯାଏ। ପାଚିତ ଖାଦ୍ୟ ପଦାର୍ଥ ଅବଶୋଷଣ ଯୋଗ୍ୟ ହୋଇ ରକ୍ତ ଓ କୋଷରେ ପ୍ରବେଶ କରିଥାଏ, ଏହାକୁ ଅବଶୋଷଣ କୁହାଯାଏ। ଅବଶୋଷିତ ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହୁଏ, ଏହାକୁ ଆତ୍ମୀକରଣ କୁହାଯାଏ। ଅବଶୋଷିତ ହୋଇନଥିବା ଖାଦ୍ୟ ଶରୀରରୁ ବାହାରି ଯିବାକୁ ବହିଷ୍କରଣ କୁହାଯାଏ। ଖାଦ୍ୟନଳୀରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ମାଂସପେଶୀ ରହିଥାଏ, ଯେ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘିକ ପେଶୀ। ଏଇ ପେଶୀ ଦ୍ୱାରା ଖାଦ୍ୟ ଆପେ ଆପେ ଖାଦ୍ୟନଳୀ ଭିତରେ ପ୍ରବେଶ କରିଥାଏ, ଏହାକୁ ପୁରସରଣ କୁହାଯାଏ। ବର୍ତ୍ତମାନ ଆମେ ପାକନଳୀ ବିଷୟରେ ଆଲୋଚନା କରିବା। ପାକନଳୀ ମୁଖ୍ୟତଃ ପାଟି, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାରକୁ ନେଇ ଗଠିତ। ଏହା ଏକ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ଭିତରେ ଯେଉଁ ଚକ୍ରାକୃତି ପେଶୀ କଥା ତୁମକୁ ଆଗରୁ କହିଲି ଆଉ ଏବଂ ଅନୁଦୈର୍ଘ୍ୟ ପେଶୀ କଥା କହିଲି, ସେ କଥା ତୁମେ ବୁଝିପାରିବ। ବର୍ତ୍ତମାନ ଦାନ୍ତ ବିଷୟରେ ଆଲୋଚନା କରିବା। ମୋଟରେ ଆମର ଚାରି ପ୍ରକାର ଦାନ୍ତ ଥାଏ। ପ୍ରଥମେ କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ ଉପର ମାଢ଼ିରେ ଚାରୋଟି, ତଳ ମାଢ଼ିରେ ଚାରୋଟି ରହିଥାଏ। ଏହା ମୁଖ୍ୟତଃ କାଟିବାରେ ସାହାଯ୍ୟ କରେ, ଖଣ୍ଡ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିବାରେ ସାହାଯ୍ୟ କରେ। ମୋଟରେ ଏକ ବୟସ୍କ ବ୍ୟକ୍ତିର ଦାନ୍ତ ସଂଖ୍ୟା 32ଟି ରହିଥାଏ। ପରେ ଦେଖିବା ଶ୍ୱାନ ଦାନ୍ତ। ଶ୍ୱାନ ଦାନ୍ତ ଉପର ମାଢ଼ିରେ ଦୁଇଟି, ତଳ ମାଢ଼ିରେ ଦୁଇଟି। ଶ୍ୱାନ ଦାନ୍ତ ଗୁଡ଼ିକ କର୍ତ୍ତନ ଦାନ୍ତ ଠାରୁ ମଜବୁତ। ତାପରେ ଦେଖିବା ଆମେ ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ ମଧ୍ୟ ଉପରେ ଚାରୋଟି, ତଳେ ଚାରୋଟି। ଏହା ଖଣ୍ଡ ଖଣ୍ଡ କରିବାରେ ସାହାଯ୍ୟ କରେ, ଏ ଦେଖୁଛ। ତାପରେ ଦେଖିବା ପେଷଣ ଦାନ୍ତ। ପେଷଣ ଦାନ୍ତ ଉପରେ ଛଅଟି, ତଳେ ଛଅଟି, ମୋଟ ଉପରେ 32ଟି ଦାନ୍ତ। ଏହା ଖାଦ୍ୟକୁ ପୁରା ପିସ୍ ପିସ୍ କରି ଖଣ୍ଡ ଖଣ୍ଡ କରିଥାଏ। ତାପରେ ଜିଭ। ଜିଭ ଉପରେ ସ୍ୱାଦ ମୁକୁଳ ଦ୍ୱାରା ଆମେ ଟେଷ୍ଟ ଜାଣିପାରୁ। ଆମେ ମୁଖ୍ୟତଃ ଚାରି ପ୍ରକାର ଟେଷ୍ଟ ଜାଣିପାରୁ, ଯଥା ଖଟା, ମିଠା, ପିତା ଓ ଲୁଣିଆ। ଜିଭ ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚିବା ସହିତ ଆମକୁ କଥା କହିବାରେ ସାହାଯ୍ୟ କରେ। ଏହା ବାହାରେ ନରମ, ପାଟି ଭିତରେ ଏହା ଗୋଟେ ପାଖରେ ଲାଗି ରହିଛି, ଆଗପଟଟା ଫାଙ୍କା ରହିଛି। ତାପରେ ଆମେ ଦେଖିବା ଗ୍ରସନୀ ଓ ଖାଦ୍ୟନଳୀ। ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ଗଠିତ ହୋଇଛି। ଏହାର ଶେଷରେ ଦୁଇଟି ଦ୍ୱାର ଅଛି। ଖାଦ୍ୟନଳୀ ଯେଉଁ ବାଟ ଦେଇକି ଯାଏ, ତାକୁ ଗଲେଟ୍ ବୋଲି କୁହାଯାଏ। ଶ୍ୱାସନଳୀର ବାଟକୁ ଗ୍ଲଟିସ୍ ବୋଲି କୁହାଯାଏ। ଏହା ଏକ ତରୁଣାସ୍ଥିରେ ତିଆରି। ଏହାକୁ ଅଧିଜୁହା କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଏ ଶ୍ୱାସନଳୀର ବନ୍ଦ କରିଦିଏ। ଖାଦ୍ୟ ଏକ ନଳୀ ଦେଇକି ସିଧାସଳଖ ଆସିକି ପହଞ୍ଚିଯାଏ କେଉଁଠି? ପାକସ୍ଥଳୀରେ। ବର୍ତ୍ତମାନ ଆମେ ପଢ଼ିବା ପାକସ୍ଥଳୀ ବିଷୟରେ। ପାକସ୍ଥଳୀରେ ଦୁଇଟା ପାର୍ଟ, ଯେଉଁଟା ହୃତ୍ପିଣ୍ଡ, ଏଇ ଯେଉଁ ନାଲି ଅଂଶ ଦେଖାଯାଉଛି, ହୃତ୍ପିଣ୍ଡ ଆଡ଼କୁ ଅଛି, ତାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। ପଛପଟକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ତାପରେ ଦେଖିବା ଖାଦ୍ୟନଳୀ ସହିତ କ୍ଷୁଦ୍ରାନ୍ତ୍ର ସଂଯୁକ୍ତ ହୋଇଛି। ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଯେଉଁ ନଳୀଟି ରହିଛି, ତାହାକୁ କ୍ଷୁଦ୍ରାନ୍ତ କହନ୍ତି। ଏଥିରେ ତିନିଟି ଅଂଶକୁ ନେଇ ଗଠିତ, ଯେଉଁ ଗୋଟେ ହେଲା ଗ୍ରହଣୀ, ତାପରେ ହେଲା ଜେଜୁନମ୍, ତାପରେ ହେଲା ଇଲିୟମ୍। ଏ ତିନିଟା ଭାଗକୁ ନେଇକି କ୍ଷୁଦ୍ରାନ୍ତ୍ର ଗଠିତ। ତାପରେ ଦେଖିବା ବୃହଦନ୍ତ୍ର। ବୃହଦନ୍ତ୍ର ସିକମ୍, କୋଲନ୍ ଆଉ ମଳାଶୟକୁ ନେଇକି ଇଏ ହେଇଛି ବୃହଦନ୍ତ୍ର। ଏ ମୋଟା ପାଇପ୍। କ୍ଷୁଦ୍ରାନ୍ତ୍ରର ଶେଷ ଭାଗରେ ଇଲିୟମ୍ ଓ ବୃହଦନ୍ତ୍ର ଆରମ୍ଭରେ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ରହିଛି, ଏକ ସରୁ ଅବଶେଷାଙ୍ଗ। ସେଟା ଅନ୍ୟ ଏଟା ହେଉଛି ତୃଣଭୋଜୀ ପ୍ରାଣୀମାନଙ୍କର ବିଶେଷ ଭାବରେ ଉପଯୋଗୀ ହୁଏ। ଆମର ବିଶେଷ ଭାବରେ ଉପଯୋଗୀ ହୋଇନଥିବାରୁ ସେ ମଧ୍ୟ ସେଠାରେ ରହିଛି। ତାପରେ ଆମେ ଦେଖିବା ପାକ ଗ୍ରନ୍ଥି। ପାଟିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଲାଳରେ ଟାଏଲିନ୍ ଥାଏ। ଏହା ଶ୍ୱେତସାରକୁ ସରଳ କରି ମାଲ୍ଟୋଜରେ ପରିଣତ କରିଥାଏ। ତାପରେ ଆମେ ଦେଖିବା ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଲା ପରେ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ପେପସିନ୍ ଆଉ ଲାଇପେଜ୍ ନାମକ ଏନ୍ଜାଇମ୍ ନିର୍ଗତ ହୁଏ। ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଅଣୁଜୀବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ୱାରା ମୃତ୍ୟୁବରଣ କରନ୍ତି। ଲାଇପେଜ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରେ। ତାପରେ ଦେଖିବା ଯକୃତ। ଯକୃତ ହେଉଛି ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି। ଏଥିରୁ ପିତ୍ତରସ ନିର୍ଗତ ହୁଏ। ଏହା ଖାଦ୍ୟର ଅବଦ୍ରବୀକରଣ କରେ। ତାପରେ ଏଠାରେ ଲକ୍ଷ୍ୟ କର, ଅଗ୍ନାଶୟ ଗୋଟେ ଗ୍ଲାଣ୍ଡ, ଯାହାକି ମିଶ୍ରିତ ଗ୍ରନ୍ଥି। ଏଥିରୁ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ ନିର୍ଗତ ହୁଏ ଏବଂ ଖାଦ୍ୟକୁ ସରଳୀକୃତ କରେ। ତାପରେ ଆସିବ ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି ଆମ କ୍ଷୁଦ୍ରାନ୍ତ୍ରରେ ରହିଥାଏ। ଏହା କ୍ଷୁଦ୍ରାନ୍ତ୍ରର କାନ୍ଥରୁ ନିର୍ଗତ ହୋଇଥାଏ। ଗ୍ଲାଣ୍ଡରୁ ରସ ନିର୍ଗତ ହୁଏ। ଏହାକୁ ଆନ୍ତ୍ରିକ ରସ ମଧ୍ୟ କୁହାଯାଏ। ଏହା ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ହଜମ କରିବାରେ ସାହାଯ୍ୟ କରେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମକୁ ଦ୍ୱିତୀୟ ପାର୍ଟର ପାକତନ୍ତ୍ର କିପରି କାର୍ଯ୍ୟ କରେ, ସେ ବିଷୟରେ ଆଲୋଚନା କରିବି।